ओम शांति 14 2024 मधुर संतान गण अंतर्मुखी होई निजर कल्याण पई चिंतन करा जदी बुल्लाबुली करिबा को जाऊछो तबे एकांत रे विचार सागर मंथन करा निजको पचार मु सर्वदा हर्षित रह उचित प्रश्न ଦୟାର ସାଗର ବାବାଙ୍କର ପିଲାମାନଙ୍କୁ ନିଜ ଉପରେ କେଉଁ ପ୍ରକାର ଦୟା କରିବା ଉଚିତ ଉତ୍ତର ଯେପରି ବାବାଙ୍କର ଦୟା ଆସୁଛି କି ମୋର ପିଲାମାନେ କଣ୍ଟାରୁ ଫୁଲ ହୋଇଯାଆନ୍ତୁ ବାବା ପିଲାମାନଙ୍କୁ ଫୁଲ ଭଳି କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି ତେଣୁ ପିଲାମାନଙ୍କୁ ମଧ୍ୟ ନିଜ ଉପରେ ଦୟା ଆସିବା ଉଚିତ କି ଆମେ ବାବାଙ୍କୁ ଡାକୁଛୁ ହେପତିତ ପାବନ ଆସ ଆମକୁ କଣ୍ଟାରୁ ଫୁଲ ଭଳି କର ଏବେ ସିଏ ଆସୁଛନ୍ତି ତେଣୁ ଆମେ କ'ଣ ଫୁଲ ହେବୁ ନାହିଁ ଯଦି ନିଜ ଉପରେ ଦୟା ଆସିବ ତେବେ ଦେହୀ ଅଭିମାନୀ ସେତେ ରହିବେ ବାବା ଯାହା ଶୁଣାଉଛନ୍ତି ତାକୁ ଧାରଣ କରିବେ ଓମ୍ ଶାନ୍ତି ଏକଥା ପିଲାମାନେ ଜାଣିଛନ୍ତି କି ଇଏ ତ ପିତା ସହିତ ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି ତେଣୁ ବାବା ପିଲାମାନଙ୍କୁ ପଚାରୁଛନ୍ତି ତୁମେ ଯେତେବେଳେ ଏଠାକୁ ଆସ ଏହି ଲକ୍ଷ୍ମୀ ନାରାୟଣ ଏବଂ ଶିଡ଼ିଆର ଚିତ୍ରକୁ ଦେଖୁଛ ଯେବେ ଉଭୟ ଚିତ୍ରକୁ ଦେଖିବ ତେବେ ଲକ୍ଷ୍ୟ ଉଦ୍ଦେଶ୍ୟ ଏବଂ ସାରା ଚକ୍ର ବୁଦ୍ଧିରେ ଆସିଯିବ କି ଆମେ ଦେବତା ହୋଇ ପୁଣି ଏହିଭଳି ସିଢ଼ିରେ ତଳକୁ ଖସି ଆସୁଛୁ ଏହି ଜ୍ଞାନ କେବଳ ତୁମକୁ ହିଁ ମିଳୁଛି ତୁମେ ବର୍ତ୍ତମାନ ଛାତ୍ର ଅଟ ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କେହି ବି ଆସିଲେ ସେମାନଙ୍କୁ ବୁଝାଅ ଏହା ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ ଏହି ପାଠପଢ଼ା ଦ୍ଵାରା ଆମେ ଯାଇ ଦେବୀ ଦେବତା ହେଉଛୁ ପୁଣି ଚଉରାସନ୍ମର ସିଢ଼ିରେ ତଳକୁ ଓହ୍ଲାଉଛୁ ପୁଣି ଏହାର ପୁନରାବୃତ୍ତି କରିବାକୁ ହେବ ଏହା ବହୁତ ସହଜ ଜ୍ଞାନ ତଥାପି ପାଠ ପଢ଼ୁ ପଢ଼ୁ ଫେଲ୍ କାହିଁକି ହୋଇଯାଉଛନ୍ତି ଶାରୀରିକ ପାଠପଢ଼ା ଠାରୁ ଏହି ଈଶ୍ୱରୀୟ ପାଠପଢ଼ା ବିଲକୁଲ ସହଜ ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ଚଉରାସନ୍ମର ବିଲକୁଲ ସମ୍ମୁଖରେ ଦଣ୍ଡାୟମାନ ଏହି ଦୁଇଟି ଯାକ ଚିତ୍ର ଭିଜିଟିଂ ରୁମ୍ରେ ମଧ୍ୟ ରହିବା ଦରକାର ସେବା କରିବା ପାଇଁ ସେବାର ହତିଆର ମଧ୍ୟ ରହିବା ଦରକାର ଏଇଥିରେ ହିଁ ସମସ୍ତ ଜ୍ଞାନ ରହିଛି ଏଇ ପୁରୁଷାର୍ଥ ମଧ୍ୟ ବର୍ତ୍ତମାନ ଆମେ କରୁଛୁ ସତ ପ୍ରଧାନ ହେବା ପାଇଁ ବହୁତ ମେହନତ କରିବାକୁ ହେବ ଏଥିରେ ଅନ୍ତର୍ମୁଖୀ ହୋଇ ବିଚାରସାଗର ମନ୍ଥନ କରିବାକୁ ହେବ କୁଆଡ଼େ ଚଲାବୁଲା କରିବାକୁ ଯାଉଥିଲେ ମଧ୍ୟ ବୁଦ୍ଧିରେ ଏହି କଥା ରହିବା ଦରକାର ଏକଥା ତ ବାବା ଜାଣିଛନ୍ତି ଯେ ସମସ୍ତେ କ୍ରମାନୁସାରେ ରହିଛନ୍ତି ଯଦି କେହି ଭଲ ଭାବରେ ବୁଝୁଛନ୍ତି ତେବେ ନିଶ୍ଚିତ ଭାବରେ ଏହି ନିଜର କଲ୍ୟାଣ ପାଇଁ ପୁରୁଷାର୍ଥ କରୁଥିବେ ପ୍ରତ୍ୟେକ ବିଦ୍ୟାର୍ଥୀ ଜାଣିପାରନ୍ତି ଯେ ଇଏ ଭଲ ପାଠ ପଢୁଛନ୍ତି ଯଦି ନିଜେ ନ ପଢୁଛନ୍ତି ତେବେ ନିଜର ହିଁ କ୍ଷତି କରୁଛନ୍ତି ନିଜକୁ ତ କିଛିଟା ଯୋଗ୍ୟ କରିବା ଦରକାର ତୁମେମାନେ ମଧ୍ୟ ବେହଦ ପିତାଙ୍କର ଛାତ୍ର ଅଟ ଏଠାରେ ବ୍ରହ୍ମା ମଧ୍ୟ ପାଠ ପଢୁଛନ୍ତି ଏଠାରେ ଲକ୍ଷ୍ମୀ ନାରାୟଣ ହେଉ ପଦବୀ ଏବଂ ସିଡ଼ି ହେଉଛି ଚଉରାଶ ନମ୍ବର ଚକ୍ର ଏହା ହେଲା ପ୍ରଥମ ନମ୍ବର ଜନ୍ମ ଏହା ହେଉଛି ଅନ୍ତିମ ନମ୍ବରର ଜନ୍ମ ତୁମେ ଦେବତା ହେବାକୁ ଯାଉଛ ଭିତରକୁ ଆସିବା ମାତ୍ରକେ ଲକ୍ଷ୍ୟ ଉଦ୍ଦେଶ୍ୟ ଏବଂ ସିଡ଼ିର ଚିତ୍ର ଉପରେ ବୁଝାଅ ପ୍ରତ୍ୟୟ ଆସି ଏହି ଜ୍ଞାନ ତୁମର ବୁଦ୍ଧିରେ ପରିପୂର୍ଣ୍ଣ ହୋଇ ରହିଛି ତେଣୁ କେତେ ହର୍ଷିତ ହୋଇ ରହିବା ଦରକାର ନିଜକୁ ନିଜେ ପଚାରିବା ଉଚିତ ଆମର ଏପରି ଅବସ୍ଥା କାହିଁକି ରହୁନାହିଁ

बुझाउँछ तेणु निश्चित भावर यहाँ मन पकेवाक पि कथा बार ढङ्ग उत्तम हे दरकार चाहिँ बहुत भल दरकार चलाबुलाबु कमकल यही कथा बुद्धि रहे बा पढाइपि यही ज्ञान ही तुमको साथ नै जुवाकु ଏଇ ପାଠପଢ଼ା ତ ବହୁତ ସହଜ କିନ୍ତୁ ଯଦି ଠିକ୍ ଭାବରେ ନ ପଢ଼ିବ ତେବେ ଶିକ୍ଷକଙ୍କର ଖିଆଲ ଆସିବ ଯେ ଇଏ ପାଠପଢ଼ାରେ ଦୁର୍ବଳ ଥିବାରୁ ମୋର ନାମ ବଦନାମ ହେବ ମୋତେ କୌଣସି ପ୍ରକାର ପୁରସ୍କାର ମିଳିବ ନାହିଁ ସରକାର କିଛି ବି ଦେବେ ନାହିଁ ଏହା ମଧ୍ୟ ସ୍କୁଲ ଅଟେ ନା ଏଠାରେ ପୁରସ୍କାର ଆଦି କୌଣସି କଥା ନାହିଁ ତଥାପି ପୁରୁଷାର୍ଥ ତ କରାଯାଉଛି ନା ନିଜର ଚଳନୀକୁ ସୁଧାର ଦୈବଗୁଣ ଧାରଣ କର ଚରିତ୍ର ମଧ୍ୟ ଭଲ ହୋଇଥିବା ଦରକାର ବାବା ତ ତୁମର କଲ୍ୟାଣ କରିବା ପାଇଁ ଆସିଛନ୍ତି କିନ୍ତୁ ତୁମେ ବାବାଙ୍କର ଶ୍ରୀମତରେ ଚାଲିପାରୁନାହ ଶ୍ରୀମତ କହୁଛି ଏହି ସ୍ଥାନକୁ ଯାଉ କିନ୍ତୁ ଯାଉନାହାନ୍ତି କହୁଛନ୍ତି ଏଠାରେ ଗରମ ହେଉଛି ସେଠାରେ ଥଣ୍ଡା ହେଉଛି ବାବାଙ୍କୁ ଜାଣି ବାବାଙ୍କୁ ଜାଣିପାରୁନାହାନ୍ତି ଯେ କିଏ ଆମକୁ କହୁଛନ୍ତି ଏହି ସାଧାରଣ ରଥ ହିଁ ବୁଦ୍ଧିରେ ଆସିଯାଉଛି କିନ୍ତୁ ଶିବ ବାବାଙ୍କର କଥା ବୁଦ୍ଧିରେ ଆସୁ ହିଁ ନାହିଁ ବଡ଼ ରାଜାଙ୍କୁ ସମସ୍ତଙ୍କର କେତେ ଭୟ ରହିଥାଏ କାହିଁକିନା ସେ ବଡ଼ ଅଧିକାରୀ ଅଟନ୍ତି ନା ଏଠାରେ ତ ବାବା କହୁଛନ୍ତି ମୁଁ ଦୀନବନ୍ଧୁ ଅଟେ ମୁଁ ଯେ ପରି ରଚୟତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି କେତେ ଢେର୍ ମନୁଷ୍ୟ ଅଛନ୍ତି କିଭଳି କିଭଳି କଥା କହୁଛନ୍ତି କ'ଣ କ'ଣ ସବୁ କହିଚାଲିଛନ୍ତି ଭଗବାନ କି ଜିନିଷ ଏକଥା ମଧ୍ୟ ଜାଣିନାହାନ୍ତି ଆଶ୍ଚର୍ଯ୍ୟ ଲାଗୁଛି ନା ବାବା କହୁଛନ୍ତି ମୁଁ ସାଧାରଣ ସରରେ ଆସି ନିଜର ଏବଂ ରଚନାରେ ଆଦି ମଧ୍ୟ ଅନ୍ତର ପରିଚୟ ଦେଇଛି ଚଉରାସନ୍ମ ଏହି ଶିଢ଼ି ଚିତ୍ର କେତେ ସ୍ପଷ୍ଟ ବାବା କହୁଛନ୍ତି ମୁଁ ତୁମକୁ ଏଇଭଳି କରାଇଥିଲି ଏବେ ପୁଣି ଥରେ କରୁଛି ତୁମେମାନେ ପାରସ ବୁଦ୍ଧି ଥିଲ ପୁଣି ବର୍ତ୍ତମାନ ତୁମକୁ ପଥର ବୁଦ୍ଧି କିଏ କରିଦେଲା ଅଧାକଳ୍ପ ରାବଣ ରାଜ୍ୟରେ ତୁମେ କେବଳ ତଳକୁ ଖସି ଖସି ଆସ ଏବେ ତୁମକୁ ନିଶ୍ଚିତ ଭାବରେ ତମ ପ୍ରଧାନ ସତ ପ୍ରଧାନ ହେବାକୁ ପଡ଼ିବ ବିବେକ ମଧ୍ୟ କହୁଛି ବାବା ହିଁ ହେଉଛନ୍ତି ସତ୍ୟ ସେ ନିଶ୍ଚିତ ସତ୍ୟ କଥା ହିଁ କହିବେ ଏଇ ବ୍ରହ୍ମା ମଧ୍ୟ ପଢୁଛନ୍ତି ତୁମେ ମଧ୍ୟ ପଢୁଛ ବ୍ରହ୍ମା କହୁଛନ୍ତି ମୁଁ ମଧ୍ୟ ବାବାଙ୍କର ଛାତ୍ର ଅଟେ ତେଣୁ ପାଠ ପଢା ପ୍ରତି ଧ୍ୟାନ ଦେଉଛି ସମ୍ପୂର୍ଣ୍ଣ ରୂପେ କର୍ମାତିତ୍ୟ ଅବସ୍ଥା ବର୍ତ୍ତମାନ ହୋଇନାହିଁ ଏଭଳି କିଏ କଣ ଥିବ ଯିଏକି ଏପରି ଉଚ୍ଚ ପଦ ପାଇବା ପାଇଁ ପାଠପଢା ପ୍ରତି ଧ୍ୟାନ ଦେବ ନାହିଁ ସମସ୍ତେ କହିବେ ଏହିଭଳି ପଦ ତ ନିଶ୍ଚିତ ଭାବରେ ପାଇବା ଉଚିତ ବାବାଙ୍କର ଆମେ ସନ୍ତାନ ତେଣୁ ନିଶ୍ଚିତ ଭାବରେ ମାଲିକ ହେବା ତ ଉଚିତ ବାକି ପାଠପଢ଼ା ଉପର ତଳ ତ ହିଁ ହୋଇଥାଏ ଏବେ ତୁମକୁ ଏକଦମ ଜ୍ଞାନର ସାର ମିଳିଛି ଆରମ୍ଭରୁ ତୁ ଏହି ଜ୍ଞାନ ବହୁତ ପୁରୁଣା ଥିଲା ଏବେ ତୁମେ ଧୀରେ ଧୀରେ ବହୁ ବୁଝୁଛ ଏବେ ଜାଣୁଛନ୍ତି ପ୍ରକୃତିରେ ଜ୍ଞାନ ତ ଏବେ ଆମକୁ ମିଳୁଛି ବାବା ମଧ୍ୟ କହୁଛନ୍ତି ଆଜି ମୁଁ ତୁମକୁ ବହୁତ ଗହନ କଥା ସବୁ ଶୁଣାଉଛି ତୁରନ୍ତ କେହି ଜୀବନ ମୁକ୍ତି ପାଇପାରିବେ ନାହିଁ ସମ୍ପୂର୍ଣ୍ଣ ଜ୍ଞାନ ଧାରଣ କରିପାରିବେ ନାହିଁ ପ୍ରଥମରୁ ତ ଏଇ ଶିଢିର ଚିତ୍ର ନଥିଲା ଏବେ ବୁଝିଛନ୍ତି ଯେ ବାସ୍ତବରେ ଆମେ ଏହିଭଳି ଚକ୍ର ଲଗାଉଛୁ ଆମେ ହିଁ ସୁଦର୍ଶନ ଚକ୍ରଧାରୀ ଅଟୁ ବାବା ଆମ ଆତ୍ମା ମାନଙ୍କୁ ସାରା ଚକ୍ର ରହସ୍ୟ ବୁଝାଇ ଦେଇଛନ୍ତି ବାବା କହୁଛନ୍ତି ତୁମର ଧର୍ମ ବହୁତ ସୁଖଦାୟୀ ଅଟେ ବାବା ହିଁ ଆସି ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି ଅନ୍ୟମାନଙ୍କର ସୁଖର ସମତ ଏତେ ଆସିଛି ଯେତେବେଳେ କି ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହେଲାଣି ଏହି ଉଡ଼ାଜାହାଜ ବିଜୁଳି ଆଦି ପୂର୍ବରୁ ନଥିଲା ସେମାନଙ୍କ ପାଇଁ ବର୍ତ୍ତମାନ ଯେପରି ସ୍ୱର୍ଗ ଅଟେ କେତେ ବଡ଼ ବଡ଼ ମହଲ ତିଆରି କରୁଛନ୍ତି ଭାବୁଛନ୍ତି ଆମକୁ ବହୁତ ସୁଖ ମିଳୁଛି ଲଣ୍ଡନରେ କେତେ ଜଲଦି ପହଞ୍ଚି ଯାଉଛନ୍ତି ବା ସେ କହି ସ୍ୱର୍ଗ ଭାବୁଛନ୍ତି ତେଣୁ ସମସ୍ତଙ୍କୁ ଏବେ କେହି ଜଣେ ବୁଝାଇବା ଉଚିତ ଯେ ସତ୍ୟ ଯୋଗୁଁ ସ୍ୱର୍ଗ କୁହାଯାଏ କଳି ଯୋଗୁଁ ସ୍ୱର୍ଗ କେବେ ହେଲେ କହିପାରିବା ନାହିଁ ନର୍କର ସରଜ ଛାଡ଼ିଲେ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଭାବେ ନର୍କରେ ହିଁ ନେବେ ଆଗରୁ ତୁମେ ଏହି କଥାକୁ ବୁଝିପାରୁନଥିଲ ଏବେ ବୁଝୁଛ ରାବଣ ରାଜ୍ୟ ଆସିବା ମାତ୍ରେ ଆମେ ପତିତ ହେବାରେ ଲାଗିଥାଉ ଏବଂ ଆମ ଭିତରେ ସବୁ ବିକାର ମଧ୍ୟ ଆସିଯାଇଥାଏ

ତେବେ ବାବା ଏବେ ଆମକୁ ଫୁଲ ସମାନ କରିବା ପାଇଁ କେତେ ମେହନତ କରୁଛନ୍ତି ପିଲାମାନଙ୍କର ମଧ୍ୟ ଦୟାର ଅଭିଳାଷ ରହିବା ଦରକାର ଯେ ଆମେ ବାବାଙ୍କୁ ଡାକୁଛୁ ପତିତ ମାନଙ୍କୁ ଆସି ପବିତ୍ର ଫୁଲ ସମାନ କରାଇବା ପାଇଁ ବର୍ତ୍ତମାନ ବାବା ଆସନ୍ତି ତେଣୁ ନିଜ ଉପରେ ମଧ୍ୟ ଦୟା କରିବା ଉଚିତ କ'ଣ ଆମେ ଏଇଭଳି ଫୁଲ ହୋଇପାରିବା ନାହିଁ वर्तमान पर्यंत आम बाबा हृदय सिंहासने का बसीना कहीं आम ध्यान देवा केुणामय हो बाबा को डाक था कि पति तो दुनिया रे आसी पवित्र कराओ जपरी बाबा करा दया आसुचे से हीपरी पेला दया आसवा दरकार नचे सद्गुं निंदको ठाक मिल तो कई स्वप्नरे भी भाव नद्गु किए ଲୋକ ଲୋକେ ଗୁରୁଙ୍କ ପାଇଁ ଭାବିଥାନ୍ତି ଯେ ଗୁରୁ ଆମକୁ ଅଭିଶାପ ନ ଦେଇଦିଅନ୍ତୁ ଅକୃପା ନ ହେଉ ପିଲା ଜନ୍ମ ହେଲା ଭାବନ୍ତି ଗୁରୁଙ୍କର କୃପା ହେଲା ଏହା ହେଉଛି ଅଳ୍ପ ସମୟର ସୁଖର କଥା ବାବା କହୁଛନ୍ତି ପିଲେ ନିଜ ପ୍ରତି ଦୟାକର ଦେହୀ ଅଭିମାନ ହେଲେ ଧାରଣା ମଧ୍ୟ ହେବ ଆତ୍ମା ହିଁ ସବୁକିଛି କରୁଛି ମୁଁ ମଧ୍ୟ ଆତ୍ମାମାନଙ୍କ ହିଁ ପାଠ ପଢ଼ାଉଛି ନିଜକୁ जको पक्का आत्मा भा बाबा मन पका बाबा मन नपक विकर्म किपरि विनाश हे भक्ति मार्ग मर्गले मन पकि हे भगवान दया दयाकर बाबा उद्धारकर्ता सहित पथ प्रदर्शक अटे तर गुप्त महिमा अटे बाबा सब कथा आउकथा कि भक्ति मार्ग मर्गले तन पकाउ छ ते म त निश्चित निज समय आसिना ଏପରି ନୁହେଁ କି ଯେତେବେଳେ ଚାହିଁବି ସେତେବେଳେ ଆସିବି ଡ୍ରାମାର ନିର୍ଦ୍ଧାର୍ଯ୍ୟ ସମୟରେ ଆସୁଛି ବାକି ଏପରି ଖିଆଲ ମଧ୍ୟ କେବେ ଆସିନଥାଏ ତୁମକୁ ପାଠ ପଢ଼ାଇଲା ଶିକ୍ଷକ ବାବା ହିଁ ଅଟନ୍ତି ଏହି ବ୍ରହ୍ମା ମଧ୍ୟ ତାଙ୍କ ପାଖରେ ପଢ଼ୁଛନ୍ତି ଇଏ ତ କେବେ କୌଣସି ଭୁଲ କରୁନାହାନ୍ତି କାହାକୁ ଦୁଃଖ ଦେଉନାହାନ୍ତି ବାକି ସମସ୍ତେ କ୍ରମାନୁସାରେ ଶିକ୍ଷକ ଅଟନ୍ତି ଏହି ସତ୍ୟ ବାବା ତୁମକୁ ହିଁ ସତ୍ୟ ଶିଖାଉଛନ୍ତି सत्य पिता सन्त सत्य अट्ने पि मिथ्यावण र सन्त अधाकल्प मिछुवा जाउँछ सत्य पिताको हिँ भुलीउछ प्रथम प्रथमे त बुझा कि सत्य दुनिया ना नुना दुनिया तपाईँ मनुष्य माने भाबीबे ये त बहुत भल प्रश्न पचास वर्तमान समय भितरे पाँच विकार प्रवेशता हुन्छ सत्य जुगर पाँच विकार रहिबो नै यहाँ बुझ्दाप बहुत सहज कथा कि जिजे बुझिना से प्रदर्शनी कन् बुझे को जाई सेवा गरेको माउसी घर कथा बुद्धिमान बुद्धिवान उचित बाबा को बुझी कु बुझि बाबा तो बाबा अटंती तथापि बाबा के ड्राम कहीं भी आसिले ब्रह्म कुमारी ज्ञान बुझाइबा उचित यार नाम ब्रह्मा कुमारी ईश्वरीय विश्वविद्यालय अटे ब्रह्मा कुमारी, कुमारी मान नाम ही विख्यात होबार अच्छी वर्तमान समस्त पांचविकार बुड़ी रही को बुझाइबा के मुश्किल कथा अटे कितु एम कि भी बुझुना केवल ये कहते ज्ञान तो बहुत भल निजे कि बुझुना ବିଘ୍ନ ପଛରେ ବିଘ୍ନ ପଡ଼ି ଚାଲୁଛି ପୁଣି ଯୁକ୍ତି ମଧ୍ୟ ରଚନା କରିବାକୁ ପଡ଼ିଥାଏ ପୁଲିସ୍ ଯୋଗୁଆଳ ରଖ ଚିତ୍ରରେ ଇନ୍ସୋର ବା ବୀମା କରିଦିଅ ଏହା ହେଉଛି ଯଜ୍ଞ ଏହି ଯଜ୍ଞରେ ବିଘ୍ନ ନିଶ୍ଚିତ ପଡ଼ିବ ସମସ୍ତ ପୁରୁଣା ଦୁନିଆ ଏଥିରେ ସୁହା ହେବାର ଅଛି ନଚେତ୍ ଜ୍ଞାନ ଯଜ୍ଞ ନାମ କାହିଁକି ରଖାଯାଇଛି କାହିଁକି ନା ଏହି ଯଜ୍ଞରେ ସୁହା ହେବାର ଅଛି ଏହାର ନାମ ରୁଦ୍ର ଜ୍ଞାନ ଯଜ୍ଞ ରଖାଯାଇଛି ଜ୍ଞାନକୁ ପାଠପଢ଼ା ମଧ୍ୟ କୁହାଯାଏ ଏହା ପାଠଶାଳା ସହିତ ଯଜ୍ଞ ମଧ୍ୟ ଅଟେ ତୁମେ ପାଠଶାଳାରେ ପଢ଼ି ଦେବତା ହେଉଛ ପୁଣି ଏସବୁ କିଛି ଏହି ଯଜ୍ଞରେ ସୁହା ହୋଇଯିବ ସେହିମାନେ ହିଁ ବୁଝାଇପାରିବେ ଯେଉଁମାନେ ପ୍ରତ୍ୟ ଅଭ୍ୟାସ କରୁଥିବେ ଯଦି ଅଭ୍ୟାସ ନଥିବ ସେ କ'ଣ କଥାବାର୍ତ୍ତା କରିପାରିବେ ଦୁନିଆର ମନୁଷ୍ୟ ପାଇଁ ବର୍ତ୍ତମାନ ହିଁ ସ୍ୱର୍ଗ ଯାହାକି ଅଳ୍ପ ସମୟ ପାଇଁ ତୁମ ପାଇଁ ସ୍ୱର୍ଗ ଅଧାକଳ୍ପ ହେବ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି ଏହି କଥା ବିଚାର ରହିଲେ ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ ଏବେ ରାବଣ ରାଜ୍ୟ ସମାପ୍ତ ହୋଇ ରାମ ରାଜ୍ୟ ସ୍ଥାପନ ହେଉଛି ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ ଏହି ସିଡ଼ି ଚିତ୍ରକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ତେବେ ବାବା କ'ଣ କ'ଣ ବୁଝାଉଛନ୍ତି ଏଇ ବ୍ରହ୍ମା ମଧ୍ୟ ବାବାଙ୍କ ଠାରୁ ହିଁ ଶିଖୁଛନ୍ତି ଯାହାକି ବୁଝାଇ ଚାଲିଛନ୍ତି କନ୍ୟାମାନେ ମଧ୍ୟ ବୁଝାଉଛନ୍ତି ଯେଉଁମାନେ ଅନେକଙ୍କର କଲ୍ୟାଣ କରିଥାନ୍ତି ସେମାନଙ୍କୁ ଅଧିକ ଫଳ ମିଳିଥାଏ ଅପାଠୁଆ ମାନେ ପାଠୁଆଙ୍କର ବୋଝ ବୋହିବେ ବାବା ପ୍ରତ୍ୟହ ବୁଝାଉଛନ୍ତି ନିଜର କଲ୍ୟାଣ କର ଏହି ଚିତ୍ରକୁ ସମ୍ମୁଖରେ ରଖିବା ଦ୍ଵାରା ହିଁ ନିଶା ଚଢିଥାଏ ସେଥିପାଇଁ ବାବା କମରାରେ ରହି ଏହି ଚିତ୍ର ସବୁ ରଖିଦେଇଛନ୍ତି ଏହି ଲକ୍ଷ୍ୟ ଉଦ୍ଦେଶ୍ୟ କେତେ ସହଜ ଅଟେ ଏଥିରେ ଚରିତ୍ର ବହୁତ ଭଲ ହେବା ଦରକାର ହୃଦୟ ସ୍ୱଚ୍ଛ ଥିଲେ

ଅନ୍ତର୍ମୁଖୀ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣର ଚିନ୍ତନ କରିବାକୁ ହେବ ବରଦାନ ହଲଚଲ ସମୟରେ ନିରାଶ ହେବା ପରିବର୍ତ୍ତେ ନିଜର ହୃଦୟକୁ ବିଶାଳ କରୁଥିବା ସାହସୀ ଆତ୍ମା ଭାବ କେବେ ବି ଯଦି କୌଣସି ଶାରୀରିକ ରୋଗ ବ୍ୟାଧି ଆସିଯାଏ ବା ମନ ଭିତରେ କୌଣସି ଝଡ଼ ତୋଫାନ ଆସିଯାଏ ବା ଧନ କ୍ଷେତ୍ରରେ ବା ଘର ଗୃହସ୍ଥରେ କୌଣସି ହଲଚଲ ଆସିଯାଏ ବା ସେବାରେ କୌଣସି ହଲଚଲ ଆସିଯାଏ ତେବେ ସେହି ହଲଚଲରେ ନିଜେ କେବେ ବି ନିରାଶ ହୁଅ ନାହିଁ ବରଂ ବିଶାଳ ହୃଦୟବାଲା ହୁଅ ଯଦି କୌଣସି ପୁରୁଣା ହିସାବ କିତାବ ଆସିଗଲା ବା ଶାରୀରିକ କଷ୍ଟ ଆସିବା ପାଇଁ ପଡ଼ିଲା ତେବେ ତାକୁ ଅଧିକ ଭାବି ଭାବି ନିରାଶ ହୋଇ ବଢ଼ାଅ ନାହିଁ ବା ବରଂ ସାହସ ରଖ ଏମିତି ଭାବ ନାହିଁ ହାଏ ମୁଁ କ'ଣ କରିବି ଏଥିରେ ଭାଙ୍ଗି ପଡ଼ ନାହିଁ ଯଦି ସାହସ ରଖିବ ତେବେ ବାବାଙ୍କର ସାହାଯ୍ୟ ମଧ୍ୟ ଆପେ ଆପେ ମିଳିବ ସ୍ଲୋଗାନ କାହାର ଦୋଷ ଦୁର୍ବଳତାକୁ ଦେଖେଇବା ରାକ୍ଷୀ ବନ୍ଦ କରି ମନକୁ ଅନ୍ତର୍ମୁଖୀ କରନ୍ତି